କଟକ ଏମିତି ଗାର୍ବେଜ୍ ଫ୍ରି ହେବ, କଟକ ଭିନ୍ କଟକରେ ପରିଣତ ହେବ, କଟକରେ ଯେମିତି ନାଳ ନର୍ଦ୍ଦମାର ଯେଉଁ ପ୍ରୋବ୍ଲେମ୍ ଅଛି, ମଶାର ପ୍ରୋବ୍ଲେମ୍ ଅଛି, ଆର ଗୋଟେ ବଡ଼ ଧରଣର ପରିବର୍ତ୍ତନକୁ ଆସିବାକୁ ଆମେ ଚେଷ୍ଟା କରିବା। ଏସବୁ ମୌଳିକ ଚ୍ୟାଲେଞ୍ଜ ଆମ ପାଖରେ ଅଛି। ଏକ ନମ୍ବର ଦେବି ନବୀନ ବାବୁଙ୍କ ପ୍ରତି, ଯିଏ କଟକକୁ ନୂଆ କଟକ ରୂପରେ ଦେଉଛନ୍ତି। ଦ୍ୱିତୀୟ କଥା ଦେବି କଟକବାସୀଙ୍କୁ, ଯିଏ ତାଙ୍କ ହୃଦୟରେ ନବୀନ ବାବୁଙ୍କୁ ରଖିଛନ୍ତି, ଆଉ ନବୀନ ବାବୁଙ୍କ ହୃଦୟରେ କଟକ। ଆଠୁ ଆଉ ବଡ଼ ଶ୍ରେୟ କିଏ? ସିଏ ବହୁତ ପରିକଳ୍ପନା କରିଛନ୍ତି, ନହେଲେ ମୋ ପ୍ରତି ଗୋଟେ ସାମାନ୍ୟ ସୈନିକ ଭାବରେ ମୋତେ ବିଚାର କରିକି ଏତେ ଆସ୍ଥା ପୋଷଣ କେମିତି କଲେ? ମୁଁ ଯେଉଁ ଜାଗାରେ ଥିଲି ସେଠିକି ଏଠି ଆସିଲି ଏ ସେବାକୁ ଟିକେ ଆଗେଇ ନେବା ପାଇଁ, ଏ କାମକୁ ଟିକେ ଆଗେଇ ନେବା ପାଇଁ। ଏହା ହେଉଛି କଟକବାସୀଙ୍କର ଆଶୀର୍ବାଦରେ ମୁଁ 40 ବର୍ଷ କାମ କରିଛି, ଏଇଠି ପଢ଼ିଛି, ଲଢ଼ିଛି, ସଂଘର୍ଷ କରିଛି, ମୃତ୍ୟୁପନ୍ଥ ଯାଇଛି, ନୂଆ ପରିଚୟ ପାଇଛି। କଟକବାସୀ ହେଉଛନ୍ତି ମୋର ସମସ୍ତ, ମୋତେ ଆଶୀର୍ବାଦ ଦେଇକି ଏ ସ୍ତରକୁ ଆଣିଛନ୍ତି। ସେ କଟକବାସୀ ମୋତେ କୋଣେଇ ନେବେ ଏଭଳିଆ କାମ ପାଇଁ, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସହଯୋଗ କରୁଛନ୍ତି, ଯିଏ ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଠୁ ବଡ଼ ସୁଯୋଗ କଟକବାସୀ ପାଇଁ କ'ଣ ହୋଇପାରେ?